ପ୍ରଥମ ପ୍ରେମ ଆଉ ତମକୁ ସେଇ ପ୍ରଥମ ପ୍ରେମର ନିୟମ ତମେ ଯେତେ ଶୀଘ୍ର ପାରୁଛ ଏଠୁ ଚାଲି ଯାଅ। ଜଙ୍କୁଆର ଜୁଇ ଘର ଭିତରେ ଜଳୁଛି ମୁଁ ପାଣି ପାଣି ପଡ଼ି ଚିତ୍କାର କରୁଛି ପାଣି ମୁଦେ ନଦେଇ ଏଠୁ ଦଡ଼ି ଦଉଛୁ ଆଉ କଣ ମୁଁ ମରିଗଲେ ତ ମନ ଯାଏ କି ଶାନ୍ତି ହବ ଅଲରେଡି ବିଷ ଖାଇକି ମରିଯିବି सिद्ध्यतं पूजितं सुरासुरै सर्वविघ्न विनाशाय गणाधिपतये नमः। ଏଠାରେ କଣ ପୂଜା ଚାଲିଛି କି ପୂଜା ଚାଲିନି ପିଣ୍ଡ ଦାନ ଦିଆଯାଉଛି। ପିଣ୍ଡ ପଡୁଛି ପିଣ୍ଡ ପଡୁଛି ବୋହୁ ମାଙ୍କର ଭାଇ ଭାଉଜର। ଆଜି ମୁଁ 4 ମାସ ତଳେ ବୋହୁ ମାଙ୍କ ଭାଇ ଭାଉଜ ବସେ ତମେ ଠିଆ ମୋ ସହିତ ଗପୁଛ କଣ ଯେତେ ଶୀଘ୍ର ପାରୁଛ ଏଠୁ ଯାଅ ଯାଅ ଏଠୁ। ମାଡ଼ ମାରିବା ପରଠାରୁ 2 ଦିନ ହେଇଗଲା କିଛି ଖାଇନି ଭାଇ ଭୋକ ହଉଛି ପଛରେ ଘରୁ ଦଉନୁ ଖାଇ ଦେଇକି ପଳେଇ ଯିବି ତମେ ଏଠି ଖାଇକି ଯିବ ନା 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 ତମେ ଏଠି ଖାଇପାରିବନି। କାହିଁକି ତୁ ଏ ଘର ଲୋକକୁ କରୁଛୁ କି ଏ ଘର ପାଇଁ ଆମେ ଯାହା କରିଛନ୍ତି 7 ଜନ୍ମ ଗଲେ ବି ସେ ଋଣ ଆମର ଶୁଝି ପାରିବେନି ଜାଣିଛି ରାକେଶ ବାବୁ ବିକାଶ ବାବୁ ଭଲ ଲୋକ ତାଙ୍କ ଘରେ ମୁଁ ଖାଇଛି ଏକଥା ଶୁଣିବା ମାତ୍ରେ ସେମାନେ ବହୁତ ଖୁସି ହେବେ ବୋଉମା ନେଇଯା ପ୍ରଥମେ ଯାହାଙ୍କର ଉଦ୍ଦେଶ୍ୟରେ ପିଣ୍ଡ ଦେଇଛ ସେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବାରିଆରେ ବାଗି ଦେଇକି ଆସ। ବୋହୁ ବସିଲେ ଜନ୍ମ ସରିଗଲା ଆରେ ବୋହୁ ମା ଆସ ତୁ ବୋହୁ ମା କାହିଁ କରୁଛୁ ଆମ ଯେମିତି ତ ଭାଇ ଭାଉଜକୁ ପିଣ୍ଡ ବାଡ଼ି ପାରେ ସେଠାରେ ଭୁଲ ମଣିଷ ହେଇନଥିଲି ନିଶ୍ଚୟ ମହତି ମଣିଷ ହେଇଥିବ ବ୍ୟସ୍ତ ହନି ମୁଁ ନିଜେ ମାଗି ତାଙ୍କ ଘରୁ ଖାଇ ଦେଇକି ଯିବି କିଏ ତମେ? ମା ଗୋଟେ ଖାଇବା ପାଇଁ କହୁଥିଲି तू भाई तू हेटी तू ये पिंडो मारुथुलु तू ए सोजा एठी भाई मत घरु तोड़ी दउथुलु किताउ सोई बुलो ओ छातीटा फाटी जाउनी हां अरे ए बाबूनी एडी कि हेतु बापा बो चली गले केते कष्ट करी निजे कोपाच होई तुमे को पाठ पढी मरिस करतली तू से यही प्रतिदान देलु अब अबे भाई भाउजो दिटा अबे भाई भाउजो दिटा बंची थाउ थाउ तू हमको मारी देलु तम मान को मारी न थे मु बंची देती केमिति तू बंची था तू काई की हो और भाई के बंची था तू मु विकास को भलो पाउथिली ए कथा मु तो से दिन कहि दा दे किंतु ता पूर्व तू से दिन मर्डर करू ता पर तम दी जण मिसी घर चली गल आ ता पर बाबूने भी घर छाड़ी चली गले गला पर गोटे चिट्ठी लिखिथिला आ से चिट्ठी लिखाथिला सबुदिन पय हम दी जण को से भूली जाय मो भाभी दिली तम मान को से तो केबे भी देखा हबनी ये तो पृथ्वीटा गोल लो मामुनी जे चौठी चौकोरे रुचिले भी धीरे ना धीरे आउ थरे निश्चय भेट हेबे तू कोने खोनी ए कथा जे तुम्हें विकास जाने थाते से कोन मते बाहाई थाते मो जीवन पूरा बर्बाद हो जाय थांदा आ घटा बुढ़ो संपर्क तो आतो बड़ो मुहे तो आगतर संपर्क घटा ए सुतारे बंधा से संपर्क सुतार को एमिति भाबरे छेई देलु किछि भलो कलु रे तू तमाने तू को सब सत কথা विकास को कहि देबो ए ना तू भूल करू बोली मु भूल करिबे ओ परा बड़ो भाई ओ बड़ी सानो भौरी माने बड़ो भाई को हाथ रे राखी बांधेला बेले बड़ो भाई माने शपथ नहीं थांती तको भौरी को सब विपद उद्धार करिबे बोली हाजी से शपथ राको मु भूली जीवी केमिति बाबुलीलो सत कहूची काली तोते जेति की भलो पाउतिली आज भी ठीक सेति की भलो पाउची मो के ए कथा को विश्वास करि परनी ताले कोन करले कोन दी जण को विश्वास करबो सेई कथा कोन कहलो जो पिंड मो तम दी जण को उद्देश्य रे बाटी दिली सेई पिंड खाई तमे दी जण मते कथा दियो ए कथा तमे कहा को कहिबोनी मानिबो बाबूरी तोर ए कथा को बे विश्वास मानिबो किंतु हमर गोटे शर्त तते रखिबा को पड़िबो शर्त शर्त से सतटा हला तू बाड़ी थिबा ये पिंडो को और निज हाथ रे हमको खुआई दो
ତ ବାଡ଼ିଥିବା ପିଣ୍ଡକୁ ତ ନିଜ ହାତ ତ ଭାଇ ଭାଉଜକୁ ଖୁଆଇ ହଁ ମାମୁନି ସେ ପିଣ୍ଡକୁ ତ ନିଜ ହାତରେ ତୁ ତୋ ଭାଇ ଭାଉଜକୁ ଖୁଆଇ ଦେ ଆଲୋ ଶୁଣୁ ହଁ ମାମୁନି ଏମିତି କାହାଯ୍ୟ ପୁଣି ଅଛି ବାକାର ମରିବା କରୁ ପିଣ୍ଡ ପଡ଼ୁଛି ତାଙ୍କର ଏମିତି କାହାଯ୍ୟ ପୁଣି ଅଛି ବାକାର ମରିବା କରୁ ପିଣ୍ଡ ପଡ଼ୁଛି ତାଙ୍କର ବଞ୍ଚି ବଞ୍ଚି ମରେ ସିଏ ମରି ମରି ବଞ୍ଚି ସିଏ ବଞ୍ଚି ବଞ୍ଚି ମରେ ସିଏ ମରି ମରି ବଞ୍ଚି ସିଏ ନିଜ ସବୁ ପରି କାନ୍ଦେ ଗୁମରି ଗୁମରି କାହାଣୀ କାନ୍ଦେ ଗୁମରି ଗୁମରି କାହାଣୀ କାନ୍ଦେ ଗୁମରି ଗୁମରି ଆତ୍ମା ହେଲା ପରେ ଆମକୁ ଆଣିବାକୁ ଆଉ ଏ ଘରେ ରହିବିନି ଯୋଉ ଘରେ ମୋ ଝିଅ ତା ସ୍ୱାମୀଟାକୁ ମାରିଦେଲେ ସେ ଘରେ ଗୋଟିଏ ମୁହୂର୍ତ୍ତ ରହିବିନି ମୁଁ ଏବେ ଯେବେ ଟିକିନା ବାପ ଟିକିନା ବାପ ଗୋଡ଼େ ହାତ ଧରି ମୋ ସ୍ୱାମୀକି ମୁଁ ମୁକ୍ତି ମାଗିବି ମୁଁ ଏବେ ଯେବେ ଟିକିନା ବାପ ଏବେ ଭାଉଜ କୁଆଡ଼େ ଗଲେ ଆଉ ବିକାଶ ପାଖକୁ ଚାଲିଗଲେ ତ ଏମାନେ ସେଠି ଯାଇ ଯଦି ସବୁ ସତ କଥା କହିଦିଅନ୍ତି ଯଦି ବିକାଶ ଜାଣିପାରନ୍ତି ଆଜି ଯେଉଁମାନଙ୍କ ପାଇଁ ମୁଁ ପିଣ୍ଡ ଶ୍ରାଦ୍ଧ ବାଣ୍ଟୁଥିଲି ସେମାନେ ମୋ ଭାଇ ଭାଉଜ ଯଦି ବିକାଶ ଜାଣିପାରନ୍ତି ତାଙ୍କ ସାଙ୍ଗ ଅଜିତ ମର୍ଡର କରିଥିବା ସୁଭାଷ ବେହେରା ହେଉଛନ୍ତି ମୋ ଭାଇ ଯଦି ବିକାଶ ଜାଣିପାରନ୍ତି ତାଙ୍କୁ ରକ୍ତ ଦେଇ ବଞ୍ଚେଇଥିବା ସନ୍ଧ୍ୟା ବେହେରା ହେଉଛନ୍ତି ମୋ ଭାଉଜ ତାହେଲେ କ'ଣ ହବ ମୋ ଅବସ୍ଥା କ'ଣ ହବ ମୋ ଅବସ୍ଥା ହବ କ'ଣ ଚାରି ପାଞ୍ଚରୁ ଯିବ ତମେ କିଏ ତମେ ମତେ ଚିହ୍ନି ନା ମୁଁ ପୁରା ଶୁଭେନ୍ଦୁ ସ୍ୱାଇଁ ପୁରା ଆଗକୁ କେହି ନାହିଁ କି ପଛକୁ କେହି ନାହିଁ ଆରେ ବରାବର କି ଆପଣଙ୍କ ସ୍ୱାମୀ ମୋ ବଡ଼ ଭାଇଙ୍କ ସାଙ୍ଗ ମୋ ବାପାଙ୍କ ଛାତ୍ର ଶୁଣିଲି ବିକାଶ ଭାଇ କ'ଣ ଅସୁସ୍ଥ ହୋଇ ମେଡ଼ିକାଲରେ ପଡ଼ିଥିଲେ ଏବେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବଡ଼ ଭାଇଙ୍କ ସାଙ୍ଗ ତ ଟିକେ ଦେଖା କରିବାକୁ ଚାଲି ଆସିଥିଲି ହେଲେ ଏଠି ଆସି ଯାହା ଶୁଣିଲି କ'ଣ ଏ ମୋବାଇଲ ପୁରା ରେକର୍ଡିଂ କରିଦେଇଛି କ'ଣ ତମେ ରେକର୍ଡିଂ କରୁଛ କ'ଣ କରିଛି ଶୁଣିବ କି ଶୁଣ କହିଦେବି ତମେ କାହାରିକି କିଛି କହିବନି ତମର ଯେତେ ଟଙ୍କା ଦରକାର ଅଛି ମୁଁ ଦେବି ଟଙ୍କା କାହାକୁ ଟଙ୍କା ଦେଖୁଛ ମତେ ଦେଖିପାରୁଛ କାନ୍ତୁଆଇ ସୁନା ମତେ କ'ଣ ଟଙ୍କା ଦେଖାଉଛ ମୁଁ ପୁରା ବର୍ତ୍ତମାନ ଟଙ୍କାର ପାହାଡ଼ ଉପରେ ବସିଛି ଏଇ ତମର ଯଦି ଟଙ୍କା ଦରକାର ତମେ କହୁନ ମୁଁ ତମକୁ ଦେବି ତାହେଲେ ତମ ଦରକାର କ'ଣ କୁହ ମୋର କଥାବାର୍ତ୍ତା କରୁଛ ତ ହୋ ସେଠାରେ କଥାବାର୍ତ୍ତା କରୁଛି ତ